ଶିକ୍ଷା, ସ୍ୱାସ୍ଥ୍ୟ, କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ରାଜୁ ଅବଦାନ। ଏସ୍ଏଚ୍ପିଏଲ୍ର ସବୁ ଡିଷ୍ଟ୍ରିବ୍ୟୁଟର ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏସ୍ଏଚ୍ପିଏଲ୍ର ଆଲୋ ନିମ୍ ସୋପ୍ ବାଥିଂ ବାର ଉପରେ ଅବଗତ କରାଇବାକୁ ଯାଉଛି। ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ସୋପ୍ ବ୍ୟବହାର କରନ୍ତି, ଯେଉଁ ସୋପ୍ କି ଆପଣମାନେ ଆପଣଙ୍କ ଗାଁ ଦୋକାନରୁ କିଣିଥାନ୍ତି। ତାହା ପୁଣି କେଉଁ ଗ୍ରେଡ୍ର ଏବଂ କେଉଁ କ୍ୱାଲିଟିର ଜାଣିନଥାନ୍ତି। ମାର୍କେଟରେ କାର୍ବୋଲିକ୍ ସୋପ୍, ଟଏଲେଟ୍ ସୋପ୍ ଓ ବାଥ୍ ସୋପ୍ ନାମରେ ତିନୋଟି କ୍ୱାଲିଟିର ସୋପ୍ ମାର୍କେଟରେ ମିଳିଥାଏ। ମାର୍କେଟରେ ମିଳୁଥିବା କାର୍ବୋଲିକ୍ ସୋପ୍, ଟଏଲେଟ୍ ସୋପ୍ ଓ ବାଥ୍ ସୋପ୍ ବିଷୟରେ ଅବଗତ କରାଇବି। ଆପଣମାନେ ନଜର ଦିଅନ୍ତୁ ମାର୍କେଟରେ ମିଳୁଥିବା ଏହି ସବୁ ସୋପ୍ ଗୁଡ଼ିକ ଉପରେ। ଯେଉଁ ସୋପ୍ ଗୁଡ଼ିକର TFM% ଲେବୁଲ୍ 75ରୁ କମ୍ ଅଛି, ସେହି ସୋପ୍ ଗୁଡ଼ିକୁ ଟଏଲେଟ୍ ସୋପ୍ ବୋଲି କୁହାଯାଇଥାଏ, ଯାହାକୁ ଆପଣମାନେ ଲାଟ୍ରିନ୍ ଯିବା ସମୟରେ ବ୍ୟବହାର କରିପାରିବେ। ଯେଉଁ ସୋପ୍ ଗୁଡ଼ିକ TFM% 76%ରୁ ଅଧିକ ଅଛି, ସେହି ସୋପ୍ ଗୁଡ଼ିକୁ ଆପଣମାନେ ବାଥ୍ ସୋପ୍ ହିସାବରେ ୟୁଜ୍ ବା ବ୍ୟବହାର କରିପାରିବେ। ଯେଉଁ ସୋପ୍ ଗୁଡ଼ିକର TFM% 75%ରୁ କମ୍ ଥାଏ, ସେହି ସୋପ୍ ଗୁଡ଼ିକୁ ଆପଣ କାର୍ବୋଲିକ୍ ସୋପ୍ ହିସାବରେ ବ୍ୟବହାର କରିପାରିବେ। ଆପଣମାନେ ଜାଣିଥିବେ କେତେଗୁଡ଼ିଏ ଟଏଲେଟ୍ ସୋପ୍କୁ ବିଦେଶରେ ବ୍ୟାନ୍ କରାଯାଇଛି, କାହିଁକିନା ସେଗୁଡ଼ିକୁ କାର୍ବୋଲିକ୍ ସୋପ୍ ହିସାବରେ ବ୍ୟବହାର କରାଯାଉଥିବା ବେଳେ ଆଉ କେତେଗୁଡ଼ିଏ ସୋପ୍କୁ ଆନିମଲ୍ମାନଙ୍କଠାରେ ବ୍ୟବହାର କରାଯାଇଥାଏ। ଯଦି ଆମେ କାର୍ବୋଲିକ୍ ସୋପ୍କୁ ବାଥ୍ ସୋପ୍ ହିସାବରେ ବ୍ୟବହାର କରୁଛେ, ଆମ ଶରୀର ବା ଆମ ସ୍କିନ୍ରେ ଥିବା ନ୍ୟାଚୁରାଲ୍ ଅଏଲ୍ ଅଂଶକୁ ତାହା ନଷ୍ଟ କରିଦେଇଥାଏ, ଯାହାଫଳରେ ଆମେ ଗାଧୋଇ ସାରିଲା ପରେ ତେଲ ଲଗାଇବାକୁ ପଡ଼ିଥାଏ, କାହିଁକିନା ଆମେ ତେଲ ନ ଲଗାଇଲେ ଆମ ଶରୀର ଖାଉରିଆ ଦେଖାଯାଇଥାଏ। ଆମେ ଟଏଲେଟ୍ ସୋପ୍ ବା କାର୍ବୋଲିକ୍ ସୋପ୍କୁ ବାରମ୍ବାର ଆମ ସ୍କିନ୍ରେ ବାଥ୍ ସୋପ୍ ହିସାବରେ ବ୍ୟବହାର କରିବା ଆମ ସ୍କିନ୍ରେ ଥିବା ନ୍ୟାଚୁରାଲ୍ ଅଏଲ୍ ଅଂଶକୁ ନଷ୍ଟ କରିବା ସହିତ ଆମ ଶରୀରରେ ବିଭିନ୍ନ ପ୍ରକାର ସ୍କିନ୍ ସମସ୍ୟା ଦେଖାଯାଇଥାଏ। ଯାଦୁ ଓ ସୋରିଆସିସ୍ ଭଳି ସ୍କିନ୍ ରୋଗ ଦେଖାଯାଇଥିଲେ ମଧ୍ୟ ଆମ ସ୍କିନ୍ରେ ସ୍କିନ୍ କ୍ୟାନ୍ସରର ବହୁତ ସମ୍ଭାବନା ମଧ୍ୟ ରହିଥାଏ। ଏହି ସମସ୍ୟାରୁ ମୁକୁଳିବା ପାଇଁ ବନସ୍ପତି ଜଗତକୁ ଗବେଷଣା କରି ଏସ୍ଏଚ୍ପିଏଲ୍ ବା ସର୍ବଶ୍ରୀ ହର୍ବ୍ସ ପ୍ରାଇଭେଟ୍ ଲିମିଟେଡ୍ ଆମ ପାଖରେ ପହଞ୍ଚାଇଛି ଆଲୋ ନିମ୍ ବାଥ୍ ସୋପ୍। ଏହିସବୁ ସୋପ୍ ଗୁଡ଼ିକୁ ନଜର ଦିଅନ୍ତୁ। କେତେଗୁଡ଼ିଏ ସୋପ୍ର TFM% ସାଇଟ୍ରେ ଗ୍ରେଡ୍ 2 ଲେଖାଯାଇଥିବା ବେଳେ ଆଉ କେତେଗୁଡ଼ିଏ ସୋପ୍ର TFM% ସାଇଟ୍ରେ ଗ୍ରେଡ୍ 3 ଲେଖାଯାଇଅଛି। ଆପଣମାନେ ଜାଣି ରଖନ୍ତୁ, ଯେଉଁ ସୋପ୍ ଗୁଡ଼ିକ ଗ୍ରେଡ୍ 2 ସେହି ସୋପ୍ ଗୁଡ଼ିକୁ ଟଏଲେଟ୍ ସୋପ୍ କୁହାଯାଉଥିଲେ ମଧ୍ୟ ଯେଉଁ ସୋପ୍ ଗୁଡ଼ିକ ଗ୍ରେଡ୍ 3 ସେହି ସୋପ୍ ଗୁଡ଼ିକ ଟଏଲେଟ୍ ସୋପ୍ ହୋଇଥିଲେ ମଧ୍ୟ କାର୍ବୋଲିକ୍ ସୋପ୍ ହିସାବରେ ବ୍ୟବହାର କରାଯାଇଥାଏ। ଏସ୍ଏଚ୍ପିଏଲ୍ ସର୍ବଶ୍ରୀ ହର୍ବ୍ସ ପ୍ରାଇଭେଟ୍ ଲିମିଟେଡ୍ ଆମମାନଙ୍କ ପାଇଁ ଏଭଳି ଏକ ଆଲୋ ନିମ୍ ବାଥ୍ ସୋପ୍ ଆଣିକି ପହଞ୍ଚାଇଛି, ଯାହାର ବେନିଫିଟ୍ ଆପଣମାନେ ଜାଣିଲେ ତାଜୁବ୍ ହୋଇଯିବେ। ଅଏଲ୍ ଫ୍ରି ଆଣ୍ଡ ଗ୍ଲୋଇଂ ସ୍କିନ୍। TFM% 76 ଥିବାବେଳେ କ୍ୱାଲିଟି ହେଉଛି ଗ୍ରେଡ୍ 1। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମାର୍କେଟରୁ ଯେତେ ଦିନ ହେଲା ଯେତୋଟି ସୋପ୍ କିଣିଲେଣି, କେବେ ହେଲେ ଆପଣମାନେ TFM% 76 ଥିବା ବାଲା ସୋପ୍, ଗ୍ରେଡ୍ 1ର ସୋପ୍ ଏବଂ କ୍ୱାଲିଟି 1 ନମ୍ବର ଏବଂ ଗ୍ରେଡ୍ 1 ନମ୍ବର ଥିବାବେଳେ ଆପଣ କେବେ ହେଲେ ବାଥ୍ ସୋପ୍କୁ 100 ଗ୍ରାମକୁ ଆପଣମାନେ କେବେ ହେଲେ MRP 45 ଟଙ୍କାରେ କିଣିନଥିବେ। ଭଲ ଭାବେ ଦେଖନ୍ତୁ ଏହି ଆଲୋ ନିମ୍ ସୋପ୍ ବାଥିଂ ବାରକୁ। ଏହାର ୱେଟ୍ ହେଉଛି 100 ଗ୍ରାମ। 100 ଗ୍ରାମ ଆଲୋ ନିମ୍ ସୋପ୍ ବାଥିଂ ବାର ଅଏଲ୍ ଫ୍ରି ଆଣ୍ଡ ଗ୍ଲୋଇଂ ସ୍କିନ୍ ପ୍ରିମିୟମ୍ ଆଲୋ ନିମ୍ ସୋପ୍ TFM 76%। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ, ଏହି TFM 76% କ'ଣ? ଏହି TFMର ମତଲବ କ'ଣ? ଏହି TFMର ମିନିଂ କ'ଣ? TFM ହେଉଛି ଟୋଟାଲ୍ ଫ୍ୟାକ୍ଟ ମେଟର। ଏହି ଟୋଟାଲ୍ ଫ୍ୟାକ୍ଟ ମେଟର ହେଉଛି 76%। ଭଲ ଭାବରେ ନଜର ରଖନ୍ତୁ, TFM ମାନେ ଟୋଟାଲ୍ ଫ୍ୟାକ୍ଟ ମେଟର 76% ଗ୍ରେଡ୍ 1 ନେଟ୍ ୱେଟ୍ 100 ଗ୍ରାମ ଥିବାବେଳେ MRP ହେଉଛି 45 ଟଙ୍କା। ଆପଣ ଚିନ୍ତା କଲେ, ଗ୍ରେଡ୍ 1ର 100 ଗ୍ରାମର ବାଥ୍ ସୋପ୍କୁ କେବେ ହେଲେ କେଉଁଠାରୁ MRP 45 ଟଙ୍କାରେ କିଣିଛନ୍ତି ତ? ହଁ, ଆପଣମାନେ 20 ଗ୍ରାମର ଟଏଲେଟ୍ ସୋପ୍ କିମ୍ବା କାର୍ବୋଲିକ୍ ସୋପ୍କୁ 5 ଟଙ୍କାରେ କିଣିଥାଇ ପାରନ୍ତି, କିମ୍ବା 40-50 ଗ୍ରାମର କାର୍ବୋଲିକ୍ ସୋପ୍ କିମ୍ବା ଟଏଲେଟ୍ ସୋପ୍କୁ 10 ଟଙ୍କାରେ କିଣିଥାଇ ପାରନ୍ତି, ଯାହା ପୁଣି କେମିକାଲ ପ୍ରକ୍ରିୟାରେ ତିଆରି। ଆମ ଶରୀରର ସ୍କିନ୍ ସ୍କ୍ରାଚ୍
ଠୁ ଆରମ୍ଭ କରି ସ୍କିନ୍ ସମସ୍ୟା, ସ୍କିନ୍ ରୋଗକୁ ନିର୍ମାଣ କରିବାରେ ସହାୟତା ହୋଇଥାଏ। ଆମ ଶରୀରରେ ରୋଗ ଜୀବାଣୁ କୀଟାଣୁମାନଙ୍କୁ ମାରି ପାରିନଥାଏ, ତାହା ପୁଣି ଧୋଇବାରେ ସହାୟତା ହୋଇଥାଏ। ଚିନ୍ତା କରନ୍ତୁ, ସର୍ବଶ୍ରୀ ହର୍ବସ ପ୍ରାଇଭେଟ ଲିମିଟେଡ ଆମମାନଙ୍କ ପାଇଁ ଯେଉଁ ଆଲୋ ନିମ୍ ସୋପ ଭେଟି ଦେଇଛି, ତାହା ପୁଣି ନିର୍ମାଣ ହୋଇଛି ଆଲୋଭେରା, ନିମ୍, ତୁଳସୀ, ପୋଦିନା ଓ ଲେମ୍ବୁର ସମ୍ମିଶ୍ରଣରେ, ଯାହା ପୁଣି ଆମ ସ୍କିନ୍କୁ ନରିସିଂ ଓ ମଶ୍ଚରାଇଜିଂରେ ସହାୟତା କରିବ। ଆଲୋଭେରା ଆମ ସ୍କିନ୍କୁ ଚିକ୍କଣ ଓ ସତେଜ ରଖୁଥିବା ବେଳେ ଲିମ୍ବ ରୋଗ ଜୀବାଣୁଙ୍କୁ ମାରିଥାଏ। ତୁଳସୀ ଏବଂ ପୋଦିନା ବିଭିନ୍ନ ପ୍ରକାର ଭାଇରସ ମାନଙ୍କ ଠାରୁ ସୁରକ୍ଷା ଦେଇଥାଏ। ଲେମ୍ବୁ ବିଭିନ୍ନ ପ୍ରକାର ମଳି ଓ ଦାଗକୁ ସଫା କରିଥାଏ। ଆପଣ ଯଦି SHPL ର ଜଣେ ସକ୍ରିୟ ଡିଷ୍ଟ୍ରିବ୍ୟୁଟର, ଏ ଭିଡିଓ କେମିତି ଲାଗିଲା ମତାମତ ନିଶ୍ଚୟ ଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଆମର ଆଗାମୀ ଦିନର ଭିଡିଓର ନୋଟିଫିକେସନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।